ରାୟଗଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ। ଗୁରୁବାର ଦିନ 11:30 ସମୟରେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ ଜିଲ୍ଲା ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଂଘର ସଭାପତି ଶ୍ରୀ ନିରଞ୍ଜନ ପାତ୍ର ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱରୀ ସିଂହ ବିଗତ ବୈଠକର ବିବରଣୀ ପାଠ କରିଥିଲେ। ଗତ 20/11/2025 ତାରିଖ ଦିନ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ନିର୍ମାଣ ଶ୍ରମିକଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏକ 14 ଦିନିଆ ଆନ୍ଦୋଳନ ନୋଟିସ୍ ଦିଆଯିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନୀରବ ରହିବା ଯୋଗୁଁ ଆସନ୍ତା 17/12/2025 ତାରିଖ ବୁଧବାର ଦିନ ଗାନ୍ଧୀ ପାର୍କ ଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଠାରେ ପ୍ରତ୍ୟେକ ଆନ୍ଦୋଳନ କରିବା ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ବୈଠକରେ ସଭାପତି ନିରଞ୍ଜନ ପାତ୍ର, ସମ୍ପାଦକ ଖଗେଶ୍ୱର ସିଂ, କୋଷାଧ୍ୟକ୍ଷ ଗଣେଶ ମେହେର, ଫକୀର କଣ୍ଟା, ଶ୍ୟାମକରଣ ଅର୍ଜୁନ, ଗଜେନ୍ଦ୍ର ଗୌଡ଼, ଅଜୟ ବେନିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମଣ୍ଡିକ ରିପୋର୍ଟ, ନ୍ୟୁଜ ଓଡ଼ିଶା ଟିଭି। ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମରେ ମାଣବସା ଶେଷ ଗୁରୁବାର, ଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର। ମାଣବସା ଶେଷ ଗୁରୁବାର ଅବସରରେ ଢେଙ୍କାନାଳ ସଦର ବ୍ଲକ ଭାପୁର ଗ୍ରାମରେ ଆରମ୍ଭ ହୋଇଛି ମା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା। ଭାପୁରରେ 15ଟି ମଣ୍ଡପରେ ମାଙ୍କର ସ୍ମରଣୀୟ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଇଛି। ଏ ପୂଜା ସପ୍ତାହେ ବ୍ୟାପୀ ଚାଲିବ। ଏଥିପାଇଁ ଭାପୁର ଗ୍ରାମ ଉତ୍ସବ ମୁଖର ହୋଇ ଉଠିଛି। ଭାପୁର ହରିଜନ ସାହି, ବଣିଆ ସାହି, ଭାପୁର ଦକ୍ଷିଣ ସାହି, ତଳ ସାହି, ଦାଣ୍ଡ ପୋଖରୀ ସାହି, ଗୋପୀନାଥ ସାହି, ରଘୁନାଥ ସାହି, ଜଗନ୍ନାଥ ସାହି, ସବର ସାହିର ତଳ ସାହି ଓ ଉପର ସାହି, ରଙ୍ଗିଆପାଳ ନୂଆ ସାହି, ବଡ଼ଦାଣ୍ଡ ସାହି, ଗୋଡ଼ି ସାହି, ଭଜନନଗର ସାହିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମଣ୍ଡପରେ ଆକର୍ଷଣୀୟ ସାଜସଜା, ମେଢ଼, ସୁନ୍ଦର ମୂର୍ତ୍ତି ସାଙ୍ଗକୁ ମାଙ୍କର ନୀତିକାନ୍ତିର ସହିତ ପୂଜାପାଠ, ହୋମଯଜ୍ଞ ଆଦି ଚାଲୁ ରହିଛି। ବିଭିନ୍ନ ସାହିର ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ସାଙ୍ଗକୁ ଆଲୋକ ସଜବାଜ ଅତି ମନୋହର ଓ ଆକର୍ଷଣୀୟ ହୋଇପାରିଛି। ଭାପୁର ଛଦେଶ କମିଟି ପକ୍ଷରୁ ଆସନ୍ତାକାଲି ତା 5/12/2025 ଠାରୁ ଆରମ୍ଭ ହୋଇ ଭାପୁର ଗ୍ରାମରେ 5 ଦିନ ଧରି ପ୍ରଥମ ଛଦେଶ ଉତ୍ସବ ଅନୁଷ୍ଠିତ ହୋଇଛି। 9/12/2025 ଦିନ ଶେଷ ହେବ। ପ୍ରତ୍ୟେକ ସନ୍ଧ୍ୟା 5 ଘଟିକା ଠାରୁ ମୀନା ବଜାର ଓ ଦୋଳିର କାର୍ଯ୍ୟକ୍ରମ, ପ୍ରତ୍ୟେକ ସନ୍ଧ୍ୟା 5 ଘଟିକା ସଭା କାର୍ଯ୍ୟ, ପ୍ରତ୍ୟେକ ସନ୍ଧ୍ୟା 6 ଘଟିକା ସମ୍ବର୍ଦ୍ଧନା କାର୍ଯ୍ୟ, ପ୍ରତ୍ୟେକ ସନ୍ଧ୍ୟା 6 ଘଟିକା 30 ମିନିଟ୍ ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲୋକପ୍ରିୟ ସପରିବାର ପୂଜା ବୁଲିବା ସହ ମୀନା ବଜାର, ଦୋଳି, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟି ଖାଦ୍ୟର ମଜା ନେବା ସହ ଏହି ପୂଜା ଆସନ୍ତା ମଙ୍ଗଳବାର ଦିନ ଶେଷ ହୋଇ ବୁଧବାର ଦିନ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ମିଳିତ ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଶା ଟିଭି। ଦୁବଲାବେଡ଼ାରେ ମାଣବସା ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କୁ ଧନଧାନ୍ୟ ବୃଦ୍ଧି ନିମନ୍ତେ ପୂଜା କରାଯାଏ। ଏ ମାସରେ ଓଡ଼ିଆ ନାରୀମାନେ ଓଷା ପାଳନ କରିଥାନ୍ତି। ମାଣବସା ଓଷାକୁ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଉକ୍ତ ଓଷାକୁ ଓଡ଼ିଶାର ସମସ୍ତ ଜାତିର ଲୋକ ପାଳନ କରିଥାନ୍ତି। ମାର୍ଗଶିର ମାସରେ ପୂଜା ଘରେ ଧାନ ମେଣ୍ଢା ବା ଧାନ ବେଳରେ ସଜାଇ ଦିଆଯାଇଥାଏ। ଏହି ସମୟରେ ଧନ୍ୟ ବାତ୍ସଲ୍ୟ ଓ ଦୟାକ୍ଷମାର ପ୍ରତିମୂର୍ତ୍ତି ରୂପେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇ ଘରର ଶ୍ରୀ ସମୃଦ୍ଧି, ପରିଷ୍କାର ପରିଚ୍ଛନ୍ନତା ଆଦି ପ୍ରତି ଦୃଷ୍ଟି ଦିଆଯାଇଥାଏ। ଏହି ମାଣବସା ଗୁରୁବାର ଉପଲକ୍ଷେ ଘରକୁ ଧୁଆପୋଛା କରି ଚିତା କାଟି ସୁନ୍ଦର ଭାବେ ସଜାଇ ଦିଆଯାଇଥାଏ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଦୁବଲାବେଡ଼ା ଠାରେ ପବିତ୍ର ମାଣବସା ଗୁରୁବାର ଅନୁକୂଲ୍ୟରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଦୀର୍ଘ 31 ବର୍ଷ ଧରି ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ସମ୍ପାଦନ ହୋଇ ଆସୁଛି। ଗତ 3 ତାରିଖ ବୁଧବାର ସନ୍ଧ୍ୟା 5 ଘଟିକାରେ କଳସ ଯାତ୍ରା ହୋଇଥିବା ବେଳେ 4 ତାରିଖ ଗୁରୁବାର ସକାଳ 9 ଘଟିକାରେ ପୂଜାରମ୍ଭ ହେବା ପରେ ଦିବା 1 ଘଟିକାରେ ପ୍ରସାଦ ସେବନ ହୋଇଥିଲା। ଆସନ୍ତା ଶୁକ୍ରବାର 5 ତାରିଖ ଝୁମୁରୁ ଆଖଡ଼ା ଓ ଶନିବାର 6 ତାରିଖ ଝୁମୁରୁ ରଜନୀ ହେବାର କମିଟି ପକ୍ଷରୁ ସ୍ଥିରକୃତି ହୋଇଛି। ଆସନ୍ତା ରବିବାର 7 ତାରିଖ ବିସର୍ଜନ ହେବା ପରେ ସନ୍ଧ୍ୟା ସମୟରେ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିରେ କମିଟିର ସଭାପତି ଯଯାତି କେଶରୀ ମହାନ୍ତ, ସମ୍ପାଦକ ମାଧବ ମହାନ୍ତ,
କାର୍ଯ୍ୟକାରୀ ସଦସ୍ୟଗଣ ଦୀପକ ମହାନ୍ତ, ଜ୍ୟୋତିପ୍ରକାଶ ମହାନ୍ତ, ପ୍ରଭାସ ମହାନ୍ତ, ପ୍ରଭୃତି ମହାନ୍ତ, ଗଙ୍ଗାଧର ମହାନ୍ତ, ବିଟୁ ମହାନ୍ତ, ରାଜୁ ମହାନ୍ତ, ବିଭୁ ମହାନ୍ତ, ସୁବାସ ମହାନ୍ତ, ସିକୁ ମହାନ୍ତ, ସୁରଜ ମହାନ୍ତ, ତଥାଗତ ମହାନ୍ତ, ଆଶିଷ ମଣ୍ଟୁ, କୁନା, ବାପୁନ ରଞ୍ଜନ, ଦେବାଶିଷ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।